ନମସ୍କାର ଭାଇମାନେ, ମୁଁ ଆପଣଙ୍କ ପ୍ରିୟ ଜାକୋ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଜାକୋ ଭିଡ଼ିଓ ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସାହାଯ୍ୟ ଅନୁସାରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ସାଙ୍ଗମାନେ, କ୍ଷମା ଚାହୁଁଛି, ମୋର ଟିକେ ଦେହ ଟିକେ ଖରାପ ଅଛି, ସେଥିପାଇଁ ପ୍ଲିଜ୍ କ୍ଷମା କରିବ। ଆବାଜ ଟିକେ ପାଉନି, ତାପରେ ଟିକେ କଷ୍ଟ ଲାଗୁଛି। ଓକେ, ହେଲେ ମଧ୍ୟ ଆପଣଙ୍କୁ ମୁଁ ସାହାଯ୍ୟ କରିବା ପାଇଁ ଯେଉଁ ଟପିକ୍ ଉପରେ ମୁଁ ଆଜି ମୁଁ ଏନେ ଆସିଛି, ସେଇଟା ମୁଁ ଷ୍ଟାର୍ଟ କରୁଛି। ଓକେ ସାଙ୍ଗ, ତ ଆଜିର ଟପିକ୍ ଉପରେ ଯିବା। ଆସନ୍ତୁ ଷ୍ଟାର୍ଟ କରିନେବା ଆଜିର ଟପିକ୍। ମାନେ ଏମିତି ଲୋକ ଅଛନ୍ତି, ଯେଉଁମାନେ ଝିଅମାନଙ୍କୁ ମାନେ ପ୍ରପୋଜ୍ କରିବା ପାଇଁ ଡରିଥାନ୍ତି ଏବଂ ସେମାନଙ୍କୁ I love କହିବା ପାଇଁ ବି ଡରିଥାନ୍ତି। ଆଉ ସେମାନେ ମନେ ମନେ ଜଳି ପୋଡ଼ି ହେଇଯାଆନ୍ତି, କିନ୍ତୁ ବର୍ଷେ, 2 ବର୍ଷ, 5 ବର୍ଷ ମଧ୍ୟ ହେଲେ ମଧ୍ୟ ସେମାନେ କହିପାରନ୍ତି ନାହିଁ। ଆଜି ମୁଁ ଏମିତି ଆପଣଙ୍କୁ ଗୋଟେ ମୁଁ ଉପାୟ କହିବି, ଯାହା ଆପଣ ପ୍ରୟୋଗ କରିକି ଆପଣ କେବଳ ଗୋଟେ ସେକେଣ୍ଡରେ କିମ୍ବା 5 ସେକେଣ୍ଡରେ ଆପଣ ସବୁକିଛି, ମାନେ ଯାହା ଆପଣ ଇଚ୍ଛା କରିବେ, ତାହା ଆପଣ କରିପାରିବେ। ଏଇଟା ସିକ୍ରେଟ୍ ଭିଡ଼ିଓ, ଆପଣ ଜାଣି ନିଅନ୍ତୁ। ଓକେ, ତ ଏଇ ବୁଷ୍ଟ ବିଷୟରେ ବହୁତ ବି ଭିଡ଼ିଓ ଅଛି, ମାନେ ଆପଣ ବି ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ, "How to make mind boost"। ମାନେ ମ୍ୟୁଜିକ୍ ବି ଅଛି ପ୍ଲେ ଷ୍ଟୋରରେ, କିନ୍ତୁ ମୁଁ ସେଇଟା କହୁନି। ଆପଣଙ୍କୁ ଏଇ କାମ କରିବାକୁ ପଡ଼ିବ, ଯେଉଁଟାକି ମୁଁ କହୁଛି, ଶୁଣନ୍ତୁ। ଏଇଟା 100% ନାହିଁ, 100 ପୁରା 1000 ଯିବ। ଓକେ, ଶୁଣନ୍ତୁ। ହେଲା, ପ୍ରଥମେ କ'ଣ କରିବେ ଆପଣ? କେଉଁ ବି ଦିନ, ସୋମବାର ଦିନ ସନ୍ଧ୍ୟା 7ଟାରେ, ଶୁଣନ୍ତୁ, ଶନିବାର, ସୋମବାର ଦିନ ସନ୍ଧ୍ୟା 7ଟାରେ ଆପଣ ଯଦି ଛାତ ଅଛି ଆପଣଙ୍କର, ଛାତ ଉପରକୁ ଯିବେ। ଯଦି ଆପଣ ଛାତ ନାହିଁ, ତାହେଲେ କେଉଁଠି ବି ଆପଣଙ୍କ ସ୍କୁଲ ବା ଇଏ ଅଙ୍ଗନବାଡ଼ି ତ ଥିବ, ଆପଣ ସେଇଠିକୁ ଯିବେ ସନ୍ଧ୍ୟା 7ଟାରେ। ତ ଆପଣ ସାବଧାନରେ ବସିବେ। ଓକେ, ସାବଧାନରେ ବସିବେ। ତାପରେ ଆଙ୍ଗୁଠି, ମାନେ ଆପଣ ୟୋଗା କେମିତି କରନ୍ତି, ସେଇଟା ଆପଣ ଜାଣିଥିବେ। ଯଦି ୟୋଗା ବିଷୟରେ ଜାଣିନାହାନ୍ତି, ତାହେଲେ ୟୋଗା ଫଟୋ ଆପଣ ଗୁଗୁଲରେ ଆପଣ ସର୍ଚ୍ଚ କରି ଦେଖନ୍ତୁ। ଓକେ, ତାପରେ ସେ ମାନେ ସେଇଟା ଫିଲ୍ କରିବ, ମୁଁ ଏଇସବୁ କରିପାରିବି। ମାନେ ଏଇଟା ଫିଲ୍ କରିବ ଯେ ସେଇଟା କରିଲା ସମୟରେ ମାନେ ତୁମେ ଯାହା କରିବ, ସେଇଟା ପୁରା ପଜିଟିଭରେ, ମାନେ ମୁଁ ସେଇଟା ପାରିବି, ହଁ, ମୁଁ ସେଇଟା ପାରିବି, ଆଉ ନାଇଁ ବୋଲିକି କହିବ ନାହିଁ। ତୁମ ଆତ୍ମାରେ ଯେଉଁ କାମ ବି କରିବ, ସେଇଟା ପଜିଟିଭ ଏକା ଭାବିବାକୁ ପଡ଼ିବ। ହେଲେ ସାଙ୍ଗ, ତ ଆପଣ ସେଇଟା ଆପଣ ବେଶୀ ଦିନ ନାହିଁ, ଆପଣଙ୍କୁ 2 ଦିନ କରିବାକୁ ପଡ଼ିବ। ତାପରେ ଆସିଯିବ ଆପଣଙ୍କର ତ୍ରିନ ଦାଗ। ଓକେ, ସେଇଟା ଗୋଟିଏ ଆପଣ କାଗଜ ନେବେ, ସେଇଟା ପଡ଼ିବ ଆପଣଙ୍କୁ 5ରୁ 10 ଟଙ୍କା, ହ୍ୱାଇଟ୍ ପେପର୍। ଓକେ, ମାନେ ଯେଉଁଟା ସ୍କୁଲ ଯିବା ଲୋକ ପିଲାମାନେ ସେଇଟା ହ୍ୱାଇଟ୍ ପେପର୍ କିଣିକି ସେଇଟା ଫୋଲ୍ଡ କରିକି ସେମାନେ ଖାତା ବନାଉଛନ୍ତି, ସେଇଟା ହ୍ୱାଇଟ୍ ପେପର୍ କିଣି ନେବେ। ତାପରେ ମଝିରେ ଗୋଟେ ସ୍କେଚ୍ ପେନ୍ରେ ଗୋଟେ ଦାଗ ଲଗେଇବେ ଗୋଲ କରିକି, ବେଶୀ ବଡ଼ ନାହିଁ, ଛୋଟ। ଓକେ, ତାପରେ କ'ଣ କରିବେ ଆପଣ? ସୋମବାର, ମଙ୍ଗଳବାର, ବୁଧବାର, ଗୁରୁ, ଶୁକ୍ରବାର ଦିନ କ'ଣ କରିବେ? ଶୁକ୍ରବାର ଦିନ କରିବାର ଅଛି ଏଇଟା। ଓକେ, ମାନେ ଏଇ କାମ କରିବା ବେଳକୁ ଆପଣଙ୍କ ପାଖରେ କିଏ ନଥିବ। ଓକେ, କିଏ ବି ଜାଣୁନଥିବେ। ତାପରେ ଏଇ କାମ କରିବା ବେଳକୁ ମାନେ କେଉଁଠି ଶବ୍ଦ ଆସୁନଥିବ, ଆପଣଙ୍କୁ ଡିଷ୍ଟର୍ବ କେମିତି ହେବ ନାହିଁ। ଓକେ, ଏଇଟା କଣ୍ଟିନ୍ୟୁ ଆପଣଙ୍କୁ 5 ଦିନ କରିବାକୁ ପଡ଼ିବ। ଧ୍ୟାନ ସେ ଧ୍ୟାନ ଶୁଣନ୍ତୁ ଭାଇମାନେ। ଓକେ, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣ ଗୋଟେ ସେ କାଗଜରେ ସ୍କେଚ୍ ପେନ୍ରେ କଳା କରନ୍ତୁ। ତାପରେ ଆପଣଙ୍କ ହାଇଟ୍ ଅନୁସାରେ ସେଇଟା ଗୋଟେ କାନ୍ଥକୁ କିମ୍ବା କେଉଁଠି ରଖିଦିଅନ୍ତୁ, କାନ୍ଥରେ ଚିପକେଇ ଦିଅନ୍ତୁ କିମ୍ବା ଆପଣ ହିସାବରେ, ଆପଣ ବସିବା ହିସାବରେ ସାମ୍ନାରେ। ଓକେ, ତ ଆପଣ ସାବଧାନରେ ବସି ତାହାକୁ ଆପଣ ଯେତେ ପାରୁଛନ୍ତି, ଆପଣଙ୍କ ଆଖି କେବେ ବି ଆପଣ ମାନେ ପଲକ ଝୁପେଇବେ ନାହିଁ, ହେଲା, ଦେଖିକି ରହିବେ। ସେଇଟା ଆପଣ ଯଦି ପାରୁଛନ୍ତି, 5ରୁ 10 ମିନିଟ୍ ମଧ୍ୟ ଦେଖିପାରିବେ। ଓକେ, ତ ମୁଁ ମୋ ହିସାବରେ ମୁଁ କହୁଛି, 10 ମିନିଟ୍ରୁ 20 ମିନିଟ୍ ଦେଖନ୍ତୁ ପ୍ରତ୍ୟେକ ଦିନ। ନିୟମ ଅଛି ଯେ ଆପଣ ପ୍ରତ୍ୟେକ ଦିନ 20 ମିନିଟ୍ ଦେଖିପାରିବେ। ଓକେ। ଫାଷ୍ଟ ଦିନ, 2 ଦିନ, 3 ଦିନ ଆପଣ ଟିକେ କଷ୍ଟ ଲାଗିବ। 4-5 ଦିନ ହେଲା ପରେ ଆପଣ ସେଠି ଫିଲ୍ କରିବାକୁ ପଡ଼ିବ ଯେ ଆପଣ ମାନେ ମୁଁ କହୁଛି 5 ଦିନ, ଆପଣ ଅଧିକ ଦିନ ବି କରିପାରିବେ। ଆପଣ ଯେତେ କରିବେ ସେତିକି ଦିନ ଭଲ। ତ ଆପଣ ଧରି 10 ଦିନ କରିଲେ, ଆପଣ ପୁରା କଣ୍ଟିନ୍ୟୁ 30 ମିନିଟ୍ ପର୍ଯ୍ୟନ୍ତ ପାରିଲେ, ଓକେ, ଆପଣଙ୍କୁ ଫଲକ ନ ପକାଇ ହେଲା ହେଲେ ଆପଣଙ୍କୁ ଆଉ ଗୋଟେ କାମ କରିବାର ଅଛି। ଆଉ ସେଇଟା ବି ଦୀପ ରଙ୍ଗ, ଓକେ। ଆପଣ ଗୋଟେ ମହମବତୀ ଆଣିବେ। ତାପରେ ଗୋଟେ ଦିନ 5 ମିନିଟ୍, ଗୋଟେ ଦିନ 5 ମିନିଟ୍, ଓକେ। ପ୍ରତ୍ୟେକ ଦିନ 5, 5, 15, 10, 15 ଦିନ, ଓକେ। 15 ଦିନ ଆପଣଙ୍କୁ ସବୁ ଏ କାମ କରିବାକୁ ପଡ଼ିବ। ଆପଣ 15 ଦିନ କରିବେ। ସେ ମହମବତୀକୁ ଲଗାଇ ଆପଣ କ'ଣ କରିବେ? ସେ ମହମବତୀକୁ ଲଗାଇଲା ପରେ ଆପଣଙ୍କ ହାଇଟ୍ ଅନୁସାରେ ସେ ଟେବୁଲ୍ ଏକ ଷ୍ଟୁଲ୍ ଆପଣ ଉପରେ ରଖିଦେବେ। ତାପରେ ସେ ଜଳୁଥିବା ଉପର ଦାଗ, ମଝିରେ ନାହିଁ, ଉପର ଆଗ ଯାହା କଳା, ହଳଦିଆ, ରେଡ଼୍ ଦେଖାଯାଉଛି, ଆପଣ ସେଇଟାକୁ ଅନେଇକି ଆପଣ ଦେଖିବାକୁ ପଡ଼ିବ। ଏଇଟା ବି ଆପଣଙ୍କୁ ଆପଣଙ୍କର ଆଖିର ପଲକ ପତା କେବେ ପଡ଼ିନଥାଏ, ପକାଇବେ ନାହିଁ କେବେ ବି। ଯେ ଆପଣ ତ ସେ ହ୍ୱାଇଟ୍ ପେପର୍ ଦେଖି ଯଦି ଆପଣ ଅଭ୍ୟାସ କରିନେଲେ, ଏଇଟା ଆପଣ ସହଯୋଗ କରିପାରିବେ। ଏଇଟା ଯଦି ଆପଣ 10 ମିନିଟ୍ ଦିନକୁ ପାରିବେ, ଆପଣ 10 ମିନିଟ୍, 20 ମିନିଟ୍, 30 ମିନିଟ୍ ପର୍ଯ୍ୟନ୍ତ ଆପଣ ଯଦି ପାରିଲେ, ତାହେଲେ ଆଉ ଗୋଟେ ଖୁସିର ଖବର କହିଦେଉଛି ସାଙ୍ଗ। ଆପଣ ଯେଉଁଟା ହ୍ୱାଇଟ୍ ପେପର୍ ଆପଣ ଦେଖୁଥିଲେ, ଆପଣ ଯଦି କମ୍ପ୍ଲିଟ୍ ହେଉଛି ଆପଣ ଆଖିରେ, ତାହେଲେ ଯେଉଁ ଆପଣ କ୍ୟାଚ୍ ପେନ୍ କଳା ଦାଗ ରଖିନଥିଲେ, ସେ କଳା ଦାଗ ହେଲା ଲିଭିଯିବ ସବୁ, ଓକେ। ତାପରେ ଆପଣ ଜାଣିପାରିବେ ଆପଣଙ୍କ ଉପରେ ମାଇଣ୍ଡ ବୁଷ୍ଟ, କନଫିଡେନ୍ସ ଆସିଯାଇଛି, ଓକେ। ଆପଣ ସେଇ କାମ କରିଲା ବେଳକୁ କେବେ ବି ଖରାପ ପ୍ରହାର ଆପଣ ଚିନ୍ତା କରିବେ ନାହିଁ, ଓକେ। ଆପଣଙ୍କୁ ଖାଲି ସେ ଶକ୍ତି ଦରକାର। ମାନେ ଏଇଟା ପାଇଲା ପରେ ମୁଁ ସେ ଝିଅ କେମିତି କରିବି, ସମସ୍ତଙ୍କୁ କେମିତି କରିବି, ସେଇଟା କେବେ ବି ମାଇଣ୍ଡରେ ରଖନ୍ତୁ ନାହିଁ। ପୁରା କୁଲିଂରେ ରଖନ୍ତୁ। ଆଉ ଖାଲି ଆପଣଙ୍କୁ ଗୋଟିଏ ଲକ୍ଷ୍ୟ କରିବାକୁ ପଡ଼ିବ, ମୁଁ ଏଇ ଶକ୍ତି ପାଇବାର ଅଛି, ଓକେ। ତ କ'ଣ କହିଲେ ଆପଣଙ୍କୁ? କ୍ୟାଚ୍ ପେନ୍ ଯେଉଁଟା ଆପଣ ଚିହ୍ନ ରଖିଥିଲେ, ସେଇଟା ଲିଭିଯିବ। ତାପରେ ଆପଣ ମହମବତୀ, ଓକେ, ସେ ମହମବତୀରୁ ଆପଣ କଳା, ହଳଦିଆ, ରେଡ଼୍ ଯେଉଁଟା ଦେଖାଯାଉଛି ଉପର ସ୍ଥଳ, ସେଇଟା ଦେଖିବେ, ଓକେ। ତାପରେ ସେଇଟା ସବୁଦିନ ଦେଖିଲା ପରେ କ'ଣ ହେବ ସାଙ୍ଗ ଜାଣିଛ? ସେଇଟା ପୁରାପୁରି ଆପଣଙ୍କୁ ହ୍ୱାଇଟ୍ ଦେଖାଯିବ, ଓକେ, ହ୍ୱାଇଟ୍ ଦେଖାଯିବ, ଓକେ। ଏଇଟା ଯଦି ପାରିଲେ, ଆପଣଙ୍କୁ ସେମିତି ଦେଖାଗଲା, ତାହେଲେ ଆପଣ ଭାବନ୍ତୁ ଆପଣ ଜଣେ ସାଧାରଣ ମଣିଷ ହେଇନଥାନ୍ତେ, ଆପଣ ଗୋଟେ ମାଇଣ୍ଡ ରିଡ୍ ମଣିଷ ହେଇଯାଇଛନ୍ତି, ଓକେ। ତ ଆପଣଙ୍କୁ ଥାର୍ଡ଼ ନମ୍ବର ଆପଣଙ୍କୁ କରିବାକୁ ପଡ଼ିବ। ଆପଣଙ୍କୁ ସନ୍ଧ୍ୟା ସମୟରେ ଚେୟାର କିମ୍ବା ଆପଣ ଛାତ ଉପରେ ଯାଆନ୍ତୁ, ଚେୟାର ଅଛି କି ଖଟ ଅଛି, କ'ଣ ବି ଚଳିବ, ଆପଣ ତାରାକୁ କିମ୍ବା ଜହ୍ନକୁ ଦେଖନ୍ତୁ। ଆପଣ ସେମିତି ଦେଖିକି ରୁହନ୍ତୁ ଯେ କ'ଣ ହେବ। ଆପଣ ଯେଉଁ ଜିନିଷଟା ଦେଖୁଛନ୍ତି, ଚାନ୍ଦ ବା ତାରା, ଆପଣ କାଲି ସେଇଟା ଆଇବ ଆଉ ଚାରିଆଡ଼େ ପୁରା ଆପଣଙ୍କୁ କଳା ଗୁଡ଼େଇବ, ଓକେ। ଆପଣ ଡରିବେନି। ମାନେ ଆପଣଙ୍କୁ ଯେମିତି ଲାଗିବ ମୁଁ ବର୍ତ୍ତମାନ ସେ ତାରା ବା ଜହ୍ନ ପାଖରେ ଅଛି, ଓକେ। ପୁରା କଳା ଘୋଡ଼େଇ ଆଇବ। ଆପଣ କାଲି ତାକୁ ଦେଖି ରହିବେ ଆଉ ପଲକ କେବେ ପକାଇବେ ନାହିଁ। ଏଇଟା ନିୟମ ଅଛି ଏଇଠି ଶକ୍ତିର, ଓକେ। ଏଇଟା ଯଦି ଆପଣ କଣ୍ଟିନ୍ୟୁ କରିପାରିଲେ, ଆପଣଙ୍କୁ ସବୁ କଣ୍ଟିନ୍ୟୁ କରିବାକୁ ଆପଣଙ୍କୁ 20 ଦିନ ଦରକାର ହେଉଛି। ହେଲା ସାଙ୍ଗ, 20 ଦିନ ଭିତରେ ଆପଣ କମ୍ପ୍ଲିଟ୍ କରିଲେ, ତାପରେ ଆପଣ ପରୀକ୍ଷା କରିବେ, ଓକେ। ଗୋଟେ ଗାଈ କିମ୍ବା ଛେଳି କିମ୍ବା ଯେକୌଣସି ଜିନିଷ ଆପଣ ଉପରେ ପ୍ରଭାବ ଉପରେ ଆପଣ ପରୀକ୍ଷା କରିପାରିବେ। ହେଲା ସାଙ୍ଗ, ଯଦି ସେଇଟା ହେଲା, ଆପଣ ଭାବନ୍ତୁ ଆପଣ ଗୋଟେ ସାଧାରଣ ମଣିଷ ନୁହନ୍ତି। ହେଲା, ଆଉ ଭାବନ୍ତୁ ଆମ ଆପଣ ଯେଉଁ ଲୋକର ମାଇଣ୍ଡ ତାର ଆଖି ମିଶେଇକି ଆପଣ ତାକୁ ମାଇଣ୍ଡ ପଢ଼ିପାରିବେ। ହେଲା, ତାପରେ ଆପଣ ଯଦି ମାଇଣ୍ଡରେ ଆପଣ ତାକୁ କହୁଛନ୍ତି, "ଏଇ ତୁ ଯା ସେଇଠି ଡେଇଁ ପଡ଼", ସେ ନିଜେ ଯାଇକି ଡେଇଁ ପଡ଼ିବ। ଏଇଟା ସିର୍ଫ ଇଏ ମାଇଣ୍ଡ ରିଡ୍ ଦ୍ୱାରା କାମ ହୁଏ ଦୋସ୍ତ। ଆଉ ଏଠି ମୋହନି କିମ୍ବା ଆଉ କ'ଣ ଔଷଧ ଲଗାଉଛନ୍ତି ଝିଅମାନଙ୍କୁ ଆଣିବା ପାଇଁ, ସେଇଟା କିଛି ଦରକାର ନାହିଁ। ଆରାମସେ ଆପଣ ଝିଅମାନଙ୍କୁ ପଟେଇ ପାରିବେ। ଆଉ ପ୍ରଥମ କଥା, ଏଇଟାର ନିୟମ ହେଉଛି ଆପଣ ଖରାପ ଜିନିଷ ପାଇଁ ଏଇଟା ୟୁଜ୍ କରନ୍ତୁ ନାହିଁ। ହେଲା, ମାନେ ଯେଉଁ ସମୟରେ ଆପଣ ଶକ୍ତି ପାଇବା ପାଇଁ, ଆପଣ ଶକ୍ତି ପାଇବା ପାଇଁ ଆପଣ ଯେଉଁଟା ୟୋଗା କରିବେ, ସେତେବେଳେ ଏଇ ଚିନ୍ତା ରଖିବେ ନାହିଁ। ପରେ ପାଇଲା ପରେ ଆପଣ ଯାହା କରିବେ ସେଇଟା ଚଳିବ, କିନ୍ତୁ ଆଗରେ ଏଇଟା ଭାବିବେ ନାହିଁ, ହେଲା। ତ ଆପଣ ଦେଖିବେ, ମୋ କଥା ଆପଣଙ୍କୁ ଏଇ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ମନେ ପକାଇବ, ହଁ, ସେ ଭାଇ ସତ କଥା କହୁଥିଲେ ବୋଲିକି, ହେଲା। ଏଇଟା ପୁରା ପ୍ରୁଫ୍ ହେଇସାରିଛି ଆଉ ସବୁଆଡ଼େ ଏଇଟା। ଆପଣ ବି ୟୁଟ୍ୟୁବରେ ବହୁତ ସାରି ମାନେ ସବୁ କିଛି ଭିଡ଼ିଓ ମିଳିବ, ଯେଉଁଠି ମାଇଣ୍ଡ ବୁଷ୍ଟ ବିଷୟରେ କହିଛନ୍ତି ଲୋକମାନେ ବି, ବାବାମାନେ ବି। ଏଇଟା ଆପଣ ଦେଖିବେ, ଏଇ ମୁଁ ଯେଉଁ କହିଲି ସେଇଟା ହିଁ ସେମାନେ ବି କହୁଥିବେ, ହେଲା। ତ ସାଙ୍ଗ, ଆଜି ମୁଁ ଯେଉଁ ବିଷୟରେ କହିଲି ସେଇଟା ସିକ୍ରେଟ୍, ହେଲା। ତ ଏଇଟା ଦେଖନ୍ତୁ ଆପଣ, ଏଇଟା କନଫିଡେନ୍ସରେ ଆପଣ ଏକ୍ସପିରିଏନ୍ସ ଦେଇକି, ଧ୍ୟାନ ଦେଇକି ଏଇ କାମ କରନ୍ତୁ। ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣ ହଠାତ୍ ତା ଆଖିରେ ଦେଖି ତାର କଥା ଜାଣିବେ ଆଉ ସେ ଝିଅକୁ ଏକ ସେକେଣ୍ଡରେ ପଟେଇ ପାରିବେ, କିମ୍ବା କେଉଁ ଲୋକ ଶତ୍ରୁକୁ ମଧ୍ୟ ଆପଣ ଏକ ସେକେଣ୍ଡରେ ପଟେଇ ତା ଆତ୍ମା କଥା ଜାଣିପାରିବେ। ଆଉ ଆତ୍ମା ଆତ୍ମାରେ ଆପଣ ତାହାକୁ ଯେଉଁ ଯେଉଁ କଥା କହିବେ, ସେ ସେଇ କାମ କରିବ, ହେଲା। ତ ସାଙ୍ଗ, ଆଜିର ଟପିକ୍ ସରିଯାଇଛି। ଆଉ ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଜାକବ ଅଫିସିଆଲ୍ ଚ୍ୟାନେଲ୍କୁ ଯଦି ଆପଣ ନୂଆ ଆସିଛନ୍ତି, ପ୍ଲିଜ୍ ପ୍ଲିଜ୍ ହେଲ୍ପ କରି ସାହାଯ୍ୟ କରିବା ନିମନ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଓକେ ସାଙ୍ଗ, ତ ଆମେ ଦେଖାଉଛୁ ନେକ୍ସଟ ଭିଡ଼ିଓରେ ଏମିତି ଟପିକ୍ ନେଇକି। ସେଥିପାଇଁ ଆଜି ରହିଲୁ। ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।